ରାଜ୍ୟରେ ଆହୁରି ଦୁଇ ଦିନ ଶୀତ, ବିଭିନ୍ନ ସ୍ଥାନରେ ଶୀତ ଲହରୀ, କୁହୁଡ଼ି ଆସ୍ତରଣରେ ଟ୍ୱିନ୍ ସିଟି, ସାତଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, ସକାଳ 10ଟା ଯାଏଁ ଘରୁ ବାହାରିବା ମୁସ୍କିଲ, ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ବିଶ୍ୱର ସର୍ବବୃହତ ଟିକାକରଣ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ 3 କୋଟିଙ୍କୁ ମାଗଣା ଟିକା, ଭାବବିହ୍ୱଳ ହୋଇ କହିଲେ ମହାମାରୀ ଛଡ଼ାଇ ନେଇଥିଲା ପରିବାରର ସୁଖ। ଧର୍ମେନ୍ଦ୍ର କହିଲେ ବିଶ୍ୱକୁ କରୋନା ଟିକା ପ୍ରଦାନରେ ଅଗ୍ରଣୀ ଭୂମିକା ନେବ ଭାରତ। ନକଲି ବ୍ରାଣ୍ଡ ଅସଲି, ସମ୍ବଲପୁରରେ ନକଲି ଡିଟରଜେଣ୍ଟ ଗୋଦାମ ଠାପ, ଅଇଁଠାପାଲି ପୋଲିସର ଚଢ଼ାଉ, ଜବତ ହେଲା 25,000 ପ୍ୟାକେଟ ଡିଟରଜେଣ୍ଟ। ପରୀ ହତ୍ୟାରେ ସତ ଲୁଚା ଅଭିଯାନ, କୁଆଡ଼େ ଗଲା କୋର୍ଟ ମନିଟରିଂ ପାଇଁ ଗୃହ ବିଭାଗର ହାଇକୋର୍ଟକୁ ଚିଠି, କିଏ ନ ପଠାଇବାକୁ ଦେଇଥିଲା ନିର୍ଦ୍ଦେଶ, ସେବେଳେ ବିଜେଡି ବିଧାୟକଙ୍କ ମନ୍ତବ୍ୟରୁ ସ୍ପଷ୍ଟ, ସରକାରଙ୍କ ନିୟନ୍ତ୍ରଣରେ ଏସ୍ଆଇଟି। କିଡ୍ନୀ ର୍ୟାକେଟ୍ ପଛରେ କିଏ, ରାଜଧାନୀରେ ପୁଣି କିଡ୍ନୀ ଠକେଇ ଅଭିଯୋଗ, ସହିନଗର ଥାନାରେ 8.5 ଲକ୍ଷ ଠକେଇ ଅଭିଯୋଗ ଆଣିଲେ ଯୁବକ, ସେବେଳେ ଅଭିଯୁକ୍ତ ହିମାଂଶୁକୁ ରିମାଣ୍ଡରେ ନେଇ ପଚରାଉଚରା କରୁଛି। ବଲାଙ୍ଗୀରରେ ଡକାୟତ ମୁହାମୁହିଁ, ଫେରାର ହେଲେ ପୋଲିସ ହାତରେ 3 ଡକାୟତ, ରାସ୍ତାରେ ଯାତ୍ରୀଙ୍କୁ ଅଟକାଇ ଲୁଟ୍ କରୁଥିଲେ ସାମଗ୍ରୀ। ଏବଂ ରାଜ୍ୟରେ ଅପପୁଷ୍ଟି ସମସ୍ୟା ଉତ୍କଟ, କୁପୋଷଣର ଶିକାର 34%ରୁ ଅଧିକ ପିଲା, 5 ବର୍ଷରୁ କମ୍ ବୟସର 7 ପିଲାଙ୍କ ମଧ୍ୟରେ ଜଣେ ଶାରୀରିକ ବ୍ୟତିକ୍ରମର ଶିକାର, ଉଦ୍ବେଗ ପ୍ରକାଶ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 2036ରେ ନୂଆ ଓଡ଼ିଶା ସ୍ୱପ୍ନକୁ ନେଇ ଆଶଙ୍କା।